ଗତ ଦୁଇ ଦିନ ଧରି ବିଧାନସଭାର ପବିତ୍ର ଗୃହ ଭିତରେ ଚବିଶ ବର୍ଷ ଶାସନ ଦାୟିତ୍ୱରେ ଥିବା ଏବଂ ମାଆକୁ ସମ୍ମାନ କହୁଥିବା ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆଚରଣ ରହିଲା ତାକୁ କେବଳ ବିଧାନସଭା ଗୃହ ଭିତରେ ଥିବା ସଦସ୍ୟମାନେ ନୁହଁ ବରଂ ସାରା ଓଡ଼ିଶାବାସୀ ଏହାକୁ ନିନ୍ଦା କରିଛନ୍ତି ଏବଂ ଆଜି ବିଧାନସଭା ଗୃହ ଭିତରେ ସରକାରୀ ଦଳର ମୁଖ୍ୟ ସଚେତକ ଏକ ପ୍ରସ୍ତାବ ଆଗତ କରିଥିଲେ ଯେଉଁଥିରେ ଗତ ଦୁଇ ଦିନ ଧରି ବିଶେଷ କରି ଗତକାଲି ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡ଼ିଅ ମୁପରେ ଚପଲ ପିନ୍ଧି ଚଢ଼ିଯିବା ଗୋଡ଼ ଥୋଇଦେବା ଯେଉଁ ଘଟଣା ହୋଇଥିଲା ସେ ଘଟଣାରେ ଯେଉଁ ଦୁଇ ଜଣ ବିଧାନସଭାର ସଦସ୍ୟ শ্ৰীযুক্ত ৰোমাঞ্চন বিশ্বাল শ্ৰী মাধৱ ধডাং তৰুদ্ধেৰে নিন্দা প্ৰস্তাৱ ভৰসনা প্ৰস্তাৱ আগত কৰিলে তাহ বিধানসভা গৃহৰে গৃহীত হৈছিল মই ভাবুচি এ ভৰচনা ইয়ে নিন্দমছে কম বিজু জনা দল জনে মই বাচসতি প্ৰত্যেক গৃহ ভিতৰত কিভৰি আচৰণ কৰিবকে এতিয়া মই নিশ্চিত ভাৱে শিক্ষা লাভ কৰোঁ বুলি আমি আশা কৰোঁ